ମାଇଲ ମାଇଲ ଦୂର ଆଉ ରାସ୍ତା ସାରା ଖରା ବର୍ଷା ମାଡ଼, କିନ୍ତୁ ଏହାକୁ ନାହିଁ ଖାତିର। ଗୁରୁଙ୍କୁ ଭାର କରି ବୋହି ନେଇଛନ୍ତି ଶିଷ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ସୁଦୂର ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ମହିମା ପୀଠରୁ ଦୀର୍ଘ 540 କିଲୋମିଟର ବାବା ଧନୁର୍ଜୟ ଗୁରୁଙ୍କୁ କାନ୍ଧରେ ଧରି ନବରଙ୍ଗପୁର ଜିଲ୍ଲାର ସାନ ଭରଣ୍ଡି ଆଶ୍ରମରେ ପହଞ୍ଚିଛନ୍ତି ଶିଷ୍ୟ। ବାବା ବକଲଦାରୀ ବାବା, ତାଙ୍କେ ଗାଡ଼ି ଚଳିବେ ନାହିଁ, ଚାଲି ଚାଲି ଯିବେ। ତାଙ୍କର ଅସୁସ୍ଥ ଶରୀର, ଟିକେ ଅସୁସ୍ଥ ଯୋଗୁଁ ଆମେ ତାଙ୍କୁ ଭୂଇଁ କରି ଆଣିଲୁ ଜୋରନ୍ଦାଠୁ। ଗୁରୁଙ୍କୁ ସେବା କଲେ ଯାଇକରି ଆମର ମୁକ୍ତି। ଆମର ମହି ମାଧର ଲେଖି ହେଉଛି, ଗୁରୁ ସେବା ବିନା ଭକ୍ତି ନାହିଁ। ଆଉ ଗୁରୁ ସେବା ନକଲେ ଆମକୁ ଆଉ ମୁକ୍ତି ମିଳିବ ନାହିଁ, ତେଣୁକରି ଆମେ ବାବାକୁ ଗୁରୁ ସେବା କରିକିରି ଆସୁଛୁ। ଆଉ ପରମାତ୍ମାକୁ ଆମେ କେମିତି ଆଉ ଗୋଟେ ଜନ୍ମରେ ଆମେ ଭଲ ଜାଗାରେ ଜନ୍ମ ଯିବୁ। ଦୀର୍ଘ 540 କିଲୋମିଟର ଯାତ୍ରା ସମୟରେ କୌଣସି ଘାତ ପ୍ରତିଘାତ ନଥିଲା, କେବଳ ଥିଲା ଗୁରୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ। ପ୍ରତିକୂଳ ପରିସ୍ଥିତିରେ ବି ବଣ ପାହାଡ଼ ଅତିକ୍ରମ କରି 21 ଦିନରେ ପହଞ୍ଚିଥିଲେ ଉମରକୋଟ। ପରିଣତ ବୟସରେ ବାବା ଚାଲିପାରି ନଥିବା ଯୋଗୁଁ ଭକ୍ତମାନେ ବାବାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଢେଙ୍କାନାଳ ଅଲେଖ ପୀଠକୁ ଦର୍ଶନ ପାଇଁ ନେବା ଆଣିବା କରିଥାନ୍ତି। ଧନୁର୍ଜୟ ବାବାଙ୍କୁ ଏବେ ଆମର ତାଙ୍କର ଶିଷ୍ୟମାନେ, ଯାହାକି ଗୁରୁ ପରମ୍ପରା ହିସାବରେ ଗୁରୁଙ୍କୁ ଭକ୍ତି ଭାବରେ ସେମାନେ ବହି ଆଣିଛନ୍ତି। ଆଉ ଯିଏକି ଦୀକ୍ଷା ଗୁରୁ, ତାଙ୍କର ଯେଉଁ ତାଙ୍କର ଜୀବନର ଭକ୍ତମାନଙ୍କର ଜୀବନରେ ଏକ ସାମାଜିକ ମାନେ ପରିବର୍ତ୍ତନ ଘଟିଛି, ଆଉ ଯେଉଁ ଶିକ୍ଷାଗତ ବା ତାଙ୍କର ଆର୍ଥିକ ଉନ୍ନତି ଘଟିଛି, ସେ ଦିଗରେ ଭକ୍ତମାନେ ଶ୍ରଦ୍ଧାର ସହିତ ବାବାଙ୍କୁ କାନ୍ଧରେ ବୋହିବା ପାଇଁ ପ୍ରସ୍ତୁତ। ଏବଂ ସେ ବହୁତ ଢେଙ୍କାନାଳରୁ, ଯେହେତୁ ସେ ଅସୁସ୍ଥ ଶରୀର ତାଙ୍କର, ଏଣୁକରି ଭକ୍ତି ଭାବରେ ସେ ବହି ଆଣିଛନ୍ତି। ଗୁରୁଙ୍କ ପ୍ରତି ଶିଷ୍ୟଙ୍କ ଏଭଳି ଆନୁଗତ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।